ସରି ସେ କାହା ବିଷୟରେ କହୁଛୁ ମୁଁ ଜାଣିନି, ମୁଁ କିଛି ଏ ବିଷୟରେ କହିବାକୁ ଚାହୁଁଛି। ସେ କିଏ ଜାଣିନି, ନାଇଁ ଜାଣିନି, ଜାଣିନି। ଯଦି ଆସିଲା ବଢିଆ ହବ, ଭଲ ହବ। ଆଜି ଆଉ କାହାକୁ ବାଛୁଛନ୍ତି ନିଜ ସାଥୀ କରିବା ପାଇଁ? ମାନେ ଆଜି ମାନେ ଲାଇଫ ଟାଇମ ନା ଏଇ ରିଅଲ ଲାଇଫ? ନା ରିଅଲ ଲାଇଫ, ରିଅଲ ଲାଇଫ, ରିଅଲ ଲାଇଫ, ରିଅଲ ଲାଇଫ ରେ ଆଇ ଆମ ସିଙ୍ଗଲ। ନାଇଁ ନାଇଁ ନାଇଁ, ଥରେ ବା ଖାଇଲି, ଆରେ ଏଡେ ବଡ ଖାଇଲି, ଆଉ ତାପରେ ଆଉ ମନ ବଳେଇବି? ଓଏ ମାପି ସାରିଲାଣି, ଜାଣି ସାରିଲାଣି, ଚିହ୍ନି ସାରିଲାଣି, ସବୁ ଗୋଟେ ଗୋଟେ ବେଇମାନ ଧକେବାଜ ଜାଣି ସାରିଲାଣି। ଲଭ ର ମାନେ ହଉଛି ଧୋକା, ଆଉ କିଛି ନାହିଁ। ଏ ଟ୍ରୁ ଲଭ ଆଉ ନାହିଁ, ଟ୍ରୁ ଲଭ ନାହିଁ। କିଏ ମନ ଭିତରୁ ଭଲ ପାଉଛି ଚାଲ ଦେଖିବା, ଗୋଟାଏ ମଧ୍ୟ ଦେଖେଇଦେଲ ମନ ଭିତରୁ କିଏ ଭଲ ପାଉଛି? ମୋର କାହା ସାଙ୍ଗେ ଲଭ ହିଁ ନାହିଁ। ମାର୍କେଟରେ ଲଭ ସେକ୍ସ ଧୋକା, ଏଇଟା ହଉଛି କଥା। ଲଭ ଷ୍ଟୋରିକୁ ନେଇକି ବହୁତ ଜାଗାରେ ସିନେମା କରୁଛନ୍ତି, ଲୋକମାନଙ୍କୁ ଆୱାରନେସ କରାଉଛନ୍ତି। ଆୱାରନେସ ଏଗୁଡା ଭୁଲରେ ଯିଏ କହୁଛି ମୋ ଆଗରେ କହିବନି, ସରି। ଛୋଟ ପିଲା ସେମାନେ ମାଇଣ୍ଡ ମେଚୁରେଟ ହେଇନି, ସେମାନେ ଲଭ ର ସଂଜ୍ଞା କଣ ଜାଣିନାହାନ୍ତି। ନିହାତି ମୁଁ ଯେମିତି ଭିତରୁ ଭାଙ୍ଗିକି ପୁଣି ଠିଆ ହେବା ପାଇଁ ଚେଷ୍ଟା କରୁଛି। ବୋଧେ ବହୁତ ଝିଅ ଅଛନ୍ତି ସୁଇସାଇଡ କରିଦେଉଛନ୍ତି, ମୁଁ ବି ସୁଇସାଇଡ କରିବା ପାରୁଥିଲି, ଏବେ ବି ସେଭଳିଆ ମାଇଣ୍ଡରେ ଆସୁଛି। ତଥାପି ବି ମୁଁ ବହୁତ ମାନେ ଇଏରେ ବଞ୍ଚିଛି, ତ ମୁଁ ଆଶା କରିବି ସମସ୍ତେ, ସମସ୍ତଙ୍କର ମେଣ୍ଟାଲିଟି ତ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ସମସ୍ତେ ବଞ୍ଚିପାରିବେ। ଏବେ ଦେଖନ୍ତୁ ମୋ ଆଖିରେ ଲୁହ ଅଛି? ନା ନା, ମୁଁ ଆଉ କାନ୍ଦୁନି, ମୁଁ ଆଗରୁ କାନ୍ଦୁଥିଲି, ବହୁତ କାନ୍ଦୁଥିଲି, ଏବେ ଆଉ କାନ୍ଦୁନି। ମୁଁ କାହିଁ କାନ୍ଦିବି, କଣ ପାଇଁ କାନ୍ଦିବି, କାହା ପାଇଁ କାନ୍ଦିବି?